ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ବହିର ଭୂମିକମ୍ପ ପାଠ ପଢ଼ିବା। ଭୂଚଳନ କ'ଣ ଜାଣିଛ? କାଲି ପଢ଼ିଥିଲେ। ଆଜି ଭୂମିକମ୍ପ ବିଷୟରେ ପଢ଼ିବା। ଭୂପୃଷ୍ଠର କମ୍ପନକୁ ଭୂମିକମ୍ପ କୁହାଯାଏ। ଉତ୍ପକର ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପନ୍ନ ହୁଏ, ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ସେଇ ଭୂକମ୍ପ କେନ୍ଦ୍ରରୁ ବିପୁଳ ପରିମାଣରେ ଶକ୍ତି ତରଙ୍ଗ ସୃଷ୍ଟି ହୋଇଥାଏ। ସାଧାରଣତଃ ସେଇ ତରଙ୍ଗ ତିନି ପ୍ରକାରର: ଅନୁଦୀର୍ଘି, ଅନୁପ୍ରସ୍ଥି ଓ ପୃଷ୍ଠ ତରଙ୍ଗ। ମନେ ରହିଲା? ଆଉ ଏ ବିଷୟରେ ଆଉ ବଡ଼ କ୍ଲାସକୁ, ଉପର କ୍ଲାସକୁ ଗଲେ ସବୁକିଛି ପୁଙ୍ଖାନୁପୁଙ୍ଖ ଭାବରେ ଜାଣିପାରିବ। ଭୂକମ୍ପ କେନ୍ଦ୍ରର ଠିକ ଉପରକୁ ଅବସ୍ଥିତି ସ୍ଥାନକୁ ଉପକେନ୍ଦ୍ର କୁହାଯାଏ। ଭୂକମ୍ପ ଜନିତ ସର୍ବାଧିକ କ୍ଷତି ଉପକେନ୍ଦ୍ରରେ ହିଁ ହୋଇଥାଏ। ଉପକେନ୍ଦ୍ର ଠାରୁ ଦୂରତା ବଢ଼ିବା ସହ ସହ ଭୂକମ୍ପର ତୀବ୍ରତା କ୍ରମେ ହ୍ରାସ ପାଇଥାଏ। ପିଲାମାନେ, ଆମେ ଭୂକମ୍ପର ପୂର୍ବାନୁମାନ କିପରି ଜାଣିବା, ଆସ। ସାଧାରଣ ଭାବେ ପଶୁପକ୍ଷୀମାନେ ନିଜର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ଆମେ ଜାଣିପାରିଥାଉ। ସାପ ଗାତରୁ ବାହାରି ପଡ଼େ, ପୋଖରୀରେ ମାଛମାନେ ଆନ୍ଦୋଳିତ ହୁଅନ୍ତି, ଗାଈ ଗୋରୁମାନେ ବୋବାଳି ଛାଡ଼ନ୍ତି। ଭୂମିକମ୍ପ ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାହାକୁ ସିସମୋଗ୍ରାଫ କୁହାଯାଏ। ତାର ତୀବ୍ରତା ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାକୁ ରିଚରମାନ ଯନ୍ତ୍ର କୁହାଯାଏ। ଉପକେନ୍ଦ୍ର ଠାରୁ ଦୂରତା ବଢ଼ିବା ସହ ଭୂମିକମ୍ପର ତୀବ୍ରତା କ୍ରମଶଃ ହ୍ରାସ ପାଏ। 5.2 ବା ତାଠାରୁ ଅଧିକ ପରିମାଣର ଭୂମିକମ୍ପ ହେଲେ କୋଠାବାଡ଼ି ଭାଙ୍ଗିଯାଏ ଆଉ ବହୁ କ୍ଷୟକ୍ଷତି ହୋଇଥାଏ। ଭୂମିକମ୍ପ ସମୟରେ ଆମେ କେମିତି ନିଜକୁ ସୁରକ୍ଷା ଦେବା ବା ନିଜକୁ କେମିତି ରକ୍ଷା କରିବା, ଆସ ଜାଣିବା। ଭୂକମ୍ପ ସମୟରେ ନିରାପଦ ସ୍ଥାନରେ ରହିବା। ଘରେ ଥିଲେ ଘରର କୋଣକୁ ଆଉଜି ରହିବା। ରୋଷେଇ ଘରେ ଥିଲେ ରୋଷେଇ ଘରର ସ୍ଲାବ ତଳେ ରହିବା। ଯଦି ବିଦ୍ୟାଳୟରେ ଥିବା, ଟେବୁଲ ତଳେ ରହିବା, କାନ୍ଥକୁ କୋଣ, କାନ୍ଥର ଭିତର ପଟ କାନ୍ଥର କୋଣକୁ ଆଉଜି ରହିବା। ଭୂକମ୍ପ ସମୟରେ ଆହୁରି ଅନେକ କିଛି ଜାଣିବାର ଅଛି। ସେଇଟା ହେଉଛି ନିଆଁ ଥିବା ସ୍ଥାନରୁ ଦୂରେଇ ରହିବା, ବଡ଼ କାଚ ଆଇନା ଥିବା ସ୍ଥାନରୁ ଦୂରେଇ ରହିବା, କାଚ ବନ୍ଧେଇ ଫଟୋ ଠାରୁ ଦୂରେଇ ରହିବା। ଏ ପ୍ରକାର ବିପତ୍ତି ଆସିଲେ ଆମେ ଦୃଢ଼ତାର ସହିତ, ସାହସର ସହିତ କିପରି ମୁକାବିଲା କରିବା, ନିଜେ ଜାଣିବା, ନିଜର ପରିବାରକୁ ଜଣାଇବା ଆଉ ନିଜ ସାଙ୍ଗସାଥିକୁ ମଧ୍ୟ ଜଣାଇବା। ମନେକର ତୁମେ ସ୍କୁଲରେ ଥିବ, ସେଇ ସମୟରେ ଭୂମିକମ୍ପ ହେଲା, ତାହେଲେ କେଉଁ କେଉଁ ନିରାପଦ ସ୍ଥାନକୁ ଯିବ? ଡେସ୍କ ତଳେ, କାନ୍ଥ କୋଣକୁ ଆଉଜି ଠିଆ ହେବ, ନଚେତ୍ ସ୍କୁଲ ବିଲ୍ଡିଂର ବା ସ୍କୁଲ କୋଠାର ବାହାରେ ଯାଇକରି ଠିଆ ହେବ। ଆଜି ପାଇଁ ପିଲେ ଏତିକି। ପରବର୍ତ୍ତୀ ସମୟରେ ଅଧିକ ଜାଣିବା। ଧନ୍ୟବାଦ।